ମହିଳାଙ୍କ ବାପା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଗୁପ୍ତେଶ୍ୱର ପଞ୍ଚାୟତ ଗଦରାଗୁଡ଼ା ଗ୍ରାମରେ। 22 ବର୍ଷୀୟ ମହିଳାଙ୍କ ମୃତ ଶରୀର ଗାଁ ନିକଟସ୍ଥ ମହୁଲ ଗଛରେ ରସି ଲଗା ଶବ ଝୁଲୁଥିବା ଦେଖିବାକୁ ମିଳିଥିଲା। ନିଜ ଘର ପାଖରେ ଥିବା ଏକ ମହୁଲ ଗଛରେ ଝୁଲୁଥିବା ଦୃଶ୍ୟ ଆଜି ସକାଳେ ଗାଁ ଲୋକେ ଦେଖିବାକୁ ପାଇଥିଲେ। ମୃତ ମହିଳା ଜଣକ ପେନ୍ଦାପଡ଼ା ପଞ୍ଚାୟତର ମୁର୍ଗୀଗୁଡ଼ା ଗ୍ରାମର ଲକ୍ଷ୍ମଣ ମାଝୀଙ୍କ 22 ବର୍ଷୀୟ ଝିଅ ତୁଳସୀ ମାଝୀ ବୋଲି ଜଣାପଡ଼ିଛି। ଗାଁ ଲୋକେ ପୋଲିସ ଓ ମହିଳାଙ୍କ ବାପାଙ୍କୁ ସୂଚନା ଦେଇଥିଲେ। ଗାଁ ଲୋକଙ୍କ ଠାରୁ ଖବର ପାଇ ମହିଳାଙ୍କ ବାପା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବୈପାରିଗୁଡ଼ା ଥାନାରେ ଲିଖିତ ଅଭିଯୋଗ ପରେ ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ମୃତ ମହିଳା ଜଣକ ପେନ୍ଦାପଡ଼ା ପଞ୍ଚାୟତର ମୁର୍ଗୀଗୁଡ଼ା ଗ୍ରାମର ଲକ୍ଷ୍ମଣ ମାଝୀଙ୍କ 22 ବର୍ଷୀୟ ଝିଅ ତୁଳସୀ ମାଝୀ ବୋଲି ଜଣାପଡ଼ିଛି। ସେ ଗତ 2 ବର୍ଷ ପୂର୍ବେ ହଳଦୀକୁଣ୍ଡ ପଞ୍ଚାୟତ ଅନ୍ତର୍ଗତ ଗୋଦରାଗୁଡ଼ା ଗ୍ରାମର ଅଗାଧ ବିଷୟଙ୍କ ପୁଅ ଦେବ ବିଷୟଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ଅନ୍ୟ ସମ୍ପ୍ରଦାୟ ହେତୁ ତୁଳସୀଙ୍କୁ ତାଙ୍କ ସ୍ୱାମୀ ଓ ପରିବାର ଲୋକେ ନିର୍ଯାତନା ଦେଉଥିବା ବେଳେ ତୁଳସୀଙ୍କୁ ହତ୍ୟା କରି ଗଛରେ ଝୁଲେଇ ଦେଇଥିବା ତୁଳସୀଙ୍କ ବାପା ଅଭିଯୋଗ ଆଣିଛନ୍ତି। ସେପଟେ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ମେଡିକାଲ ରିପୋର୍ଟ ଆସିଲେ ହତ୍ୟା କି ଆତ୍ମହତ୍ୟା ଜଣାପଡ଼ିବ ବୋଲି ଥାନା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜୟପୁରରୁ ବାସୁଦେବ ଜେନାଙ୍କ।